ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆଲୋଚନା କରିବା ଆସନ୍ତା ଏପ୍ରିଲ 8 ତାରିଖ ସୋମବାର ଦିନ ସୃଷ୍ଟି ହେଉଥିବା ମହାଜାଗତିକ ଦୃଶ୍ୟ ବା ସୂର୍ଯ୍ୟ ପରାଗ, ତାହା କ'ଣ ରହିଛି ପାଳନ ପାଇଁ ବା ଏହି ସୂର୍ଯ୍ୟ ପରାଗ ଆପଣ ପାଳିବେ କି ନାହିଁ, ତାପରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯେହେତୁ ସୂର୍ଯ୍ୟ ପରାଗ କି ଚନ୍ଦ୍ରଗ୍ରହଣ ହେଲେ ରାଶି ଉପରେ ଅନେକ ପ୍ରଭାବ ପକାଏ, ତ କେଉଁ ରାଶି ଶୁଭ ଫଳ ପ୍ରାପ୍ତି କରିବେ ଆଉ କେଉଁ ରାଶି ଅଶୁଭ ଫଳ ରହିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଅନୁଭବ କରିପାରିବେ, ଜାଣିପାରିବେ। ଆସନ୍ତା ସୋମବାର ବା ଚୈତ୍ର ଅମାବାସ୍ୟା, ଆପଣ ଜାଣିଛନ୍ତି ଚୈତ୍ର ଅମାବାସ୍ୟାରେ ଅନୁଷ୍ଠିତ ହେଉଛି କ'ଣ ନା ସୂର୍ଯ୍ୟ ପରାଗ। ଆଉ ଯେଉଁ ସୂର୍ଯ୍ୟ ପରାଗ 126 ବର୍ଷ ପରେ ପଡ଼ୁଛି ବୋଲି ଯେଉଁ ଜ୍ୟୋତିଷ ମାନେ ମତ ପ୍ରଦାନ କରିଛନ୍ତି, ଆଉ 2024ର ଏ ହେଉଛି ପ୍ରଥମ ସୂର୍ଯ୍ୟ ପରାଗ। ଏହା ଏକ ବିରଳ ସୂର୍ଯ୍ୟ ପରାଗ, ଏଇଥିପାଇଁ ଗ୍ରହ ନକ୍ଷତ୍ର ଉପରେ ଏହାର ଅଦ୍ଭୁତ ସଂଯୋଗ ରହୁଛି। ସୂର୍ଯ୍ୟ ମୀନ ରାଶିରେ ଥିବା ହେତୁ ମୀନ ରାଶିରେ ସଂଗଠିତ ହେବ ଏହି ସୂର୍ଯ୍ୟ ପରାଗ। ମୀନ ରାଶି ଉପରେ ଏହାର ବହୁତ କିଛି ପ୍ରଭାବ ପଡ଼ିବ। ତ ସେଥିପାଇଁ ସମ୍ପୂର୍ଣ୍ଣ ସୂର୍ଯ୍ୟ ପରାଗ ଆପଣଙ୍କର କେଉଁଠି ଦର୍ଶନ ହେବ ବା କେଉଁଠି ସୂର୍ଯ୍ୟ ପରାଗ ରହିବ, ଯେଉଁ ସୂର୍ଯ୍ୟ ପରାଗ ଆପଣଙ୍କର ଆମେରିକା ଆଉ ତା ସହିତ ଆଫ୍ରିକା, ୟୁରୋପରେ ଦେଖାଯିବ, କିନ୍ତୁ ଭାରତରେ ଏହା ଦେଖାଯାଉନି। ତେଣୁ ଯେହେତୁ ଭାରତରେ ଏହା ସୂର୍ଯ୍ୟ ଦୃଶ୍ୟମାନ ହେଉନି, ତେଣୁ ଭାରତରେ ଏହାକୁ ପାଳନ କରାଯିବ ନାହିଁ ବା ଏହି ସୂର୍ଯ୍ୟ ପରାଗ ପାଳନ କରାଯାଉ ନାହିଁ। କିନ୍ତୁ ଯେହେତୁ ସୂର୍ଯ୍ୟ ପରାଗ ଅନୁଷ୍ଠିତ ହେଉଛି, ପରାଗ ଲାଗିବାର ସମୟ 12 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରିବାର ନିୟମ ଅଛି। କିନ୍ତୁ ଯେହେତୁ ଏହି ସୂର୍ଯ୍ୟ ପରାଗ ଦୃଶ୍ୟମାନ ସୂର୍ଯ୍ୟ ପରାଗ ଭାରତରେ ନୁହଁ, ତେଣୁ ସେଥିପାଇଁ ଏ ସୂର୍ଯ୍ୟ ପରାଗ ପାଳନ କରାଯିବ ନାହିଁ। ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଆପଣ ପାକ ତ୍ୟାଗ କରନ୍ତି, ତେଣୁ କୁହାଯାଏ ପେଟରେ ଖାଦ୍ୟ ନ ରହିଲେ ଭଲ। କିନ୍ତୁ ଯେହେତୁ ଏ ସୂର୍ଯ୍ୟ ପରାଗ ଅନୁଷ୍ଠିତ ହେଉଛି, ଦୃଶ୍ୟମାନ ନହେଲେ ମଧ୍ୟ ଗର୍ଭବତୀ ମାନେ ଏହି ସମୟରେ ନିଶ୍ଚିନ୍ତ ଭାବରେ ଏହିସବୁ କଥା ଗୁଡ଼ିକ ମାନନ୍ତୁ। ପରାଗ ସମୟରେ ମୈଥୁନ ନିଷେଧ କରନ୍ତୁ। ଏପ୍ରିଲ 8 ତାରିଖରେ ଏହି ପରାଗ ଲାଗିବାର ସମୟ ରାତ୍ରି 9ଟା 16 ମିନିଟ୍ ଆଉ 17 ସେକେଣ୍ଡରେ ଆରମ୍ଭ ହୋଇ ରାତ୍ରି 2ଟା ବାଜି 22 ମିନିଟ୍ରେ ସର୍ବ ବା 27 ସେକେଣ୍ଡରେ ସର୍ବମୁଖ୍ୟ ହେବ। ତେଣୁ ଯେହେତୁ ସେପଟେ ଦିନ ଆଉ ଏପଟେ ରାତ୍ରି, ତେଣୁ ସୂର୍ଯ୍ୟ ପରାଗଟା ଏପଟେ ରାତ୍ରି ଚାଲିଥିବ। ତେଣୁ ଯେହେତୁ ସୂର୍ଯ୍ୟ ପରାଗ ଦୃଶ୍ୟମାନ ହେବ ନାହିଁ, ତ ଏହା ପାଳନୀୟ ନୁହେଁ। କିନ୍ତୁ ଏହାର ପ୍ରଭାବ ନିଶ୍ଚିନ୍ତ ରୂପରେ ପଡ଼ୁଥିବା ହେତୁ ନିଶ୍ଚିନ୍ତ ଭାବରେ ରାତ୍ରିରେ ଭୋଜନ ସେଦିନ କରନ୍ତୁ ନାହିଁ। 8 ତାରିଖ ଦିନ ମୈଥୁନ ନିଷେଧ କରାଯାଇଛି, କାହିଁକିନା ଏହାଦ୍ୱାରା ବିକଳାଙ୍ଗ ପୁତ୍ର ଜନ୍ମ ହୁଏ। ଆଉ କଳା ରଙ୍ଗର ବସ୍ତ୍ର 8 ତାରିଖ ଦିନ କେବେ ବି ପିନ୍ଧନ୍ତୁ ନାହିଁ। ଗ୍ରହମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ଭାଗ୍ୟଶାଳୀ ରାଶି ମେଷ, ମିଥୁନ, ସିଂହ, କନ୍ୟା, ଧନୁ, ମକର, ତୁଳା ଆଉ ମୀନ, ଏହାଙ୍କ ଆର୍ଥିକ ସ୍ଥିତି ଉପରେ ବହୁ ପ୍ରଭାବ ବା ଶୁଭ ଫଳ ରହିବ। କିନ୍ତୁ ଅଶୁଭ ପ୍ରଭାବ ରହିଛି ବୃଷ ଆଉ କର୍କଟ, ବିଛା, କୁମ୍ଭ ରାଶି ପର୍ଯ୍ୟନ୍ତ। ତେଣୁ ଆପଣମାନେ 8 ତାରିଖ ଦିନ ରାତ୍ରିରେ ଭଗବାନଙ୍କର ନାମ ନିଶ୍ଚିନ୍ତ ଭାବରେ ଜପ କରନ୍ତୁ ଆଉ କିଛି ରୋଗୀ ଦୁଃଖୀମାନଙ୍କୁ ସହଯୋଗ କରନ୍ତୁ, ଯେଉଁମାନେ ବୃଷ, କର୍କଟ, ବିଛା, କୁମ୍ଭ ରାଶିମାନଙ୍କର ବ୍ୟକ୍ତି ବିଶେଷମାନେ। ତାଙ୍କର କିଛି ଅସହାୟମାନଙ୍କୁ ସହଯୋଗ କଲେ ନିଶ୍ଚିନ୍ତ ଭାବରେ ଆର୍ଥିକ ସ୍ଥିତି ତାଙ୍କର ଆଶୀର୍ବାଦରୁ ନିଶ୍ଚିନ୍ତ ଶୁଭଫଳ ପ୍ରଦାନ କରିବ। ତେଣୁ ଆର୍ଥିକ ସ୍ଥିତି ସୁଧୁରିବ। ତେଣୁ ସୁଧୁରିବା ପାଇଁ ଆପଣ ନିଶ୍ଚିନ୍ତ ଭାବରେ ଏଇଭଳି କାର୍ଯ୍ୟ ନିଶ୍ଚିନ୍ତ କରନ୍ତୁ। ଯଦି ଆପଣ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣଙ୍କ ଦାନ ରାଶି ସେଇ ଦୁଃଖୀ ଅସହାୟ ରୋଗୀମାନଙ୍କ ପାଖରେ ପହଞ୍ଚି ଆପଣ ଜାଣିଛନ୍ତି। ତ ଆପଣମାନେ ଯଦି ସହଯୋଗ କରିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଭାବରେ ଫୋନ୍ରେ ଆପଣ ଯେତିକି ଶ୍ରଦ୍ଧାରେ ପ୍ରଦାନ କରିପାରିବେ, ନିଶ୍ଚିନ୍ତ ଆପଣ ଫୋନ୍ କଲେ ଆମେ ଫୋନ୍ ପେ ନମ୍ବର ଦେବୁ ଆଉ ସେଇ ନମ୍ବରରେ ଆପଣ ଦାନ ରାଶି ପଠାଇ ପାରିବେ। ନହେଲେ ଆପଣ ନିକଟରେ ଥିବା କୌଣସି ଅସହାୟ ବ୍ୟକ୍ତିମାନଙ୍କୁ ନିଶ୍ଚିନ୍ତ ସହଯୋଗ 8 ତାରିଖ ଦିନ କରନ୍ତୁ। ବୃଷ, କର୍କଟ, ବିଛା, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଏହା ବହୁ ଶୁଭ ଫଳ। 8 ତାରିଖ ଦିନ ଯେହେତୁ ସୋମବାର ଆପଣମାନଙ୍କର ଏହି ଚୈତ୍ର ଅମାବାସ୍ୟା ଆଉ ଚୈତ୍ର ଅମାବାସ୍ୟାରେ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି, କିନ୍ତୁ ଏହା ଭାରତରେ ଦୃଶ୍ୟମାନ ହେଉନଥିବା ହେତୁ ତ ପାଳନ କରାଯାଉନି। କିନ୍ତୁ ଯେହେତୁ ସୂର୍ଯ୍ୟପରାଗ ରହିଛନ୍ତି, ଆପଣ ଦାନ ମଧ୍ୟ ବହୁ କାର୍ଯ୍ୟରେ ଲାଗିବ। ତ ଭକ୍ତବନ୍ଧୁ, ଏହା ଗୋଟିଏ ମହାସଂଯୋଗ। ତେଣୁ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଆପଣମାନଙ୍କର ରହିଛନ୍ତି, ପାଞ୍ଚରେ ନିର୍ଭୁଲ ଭାବରେ ସୂଚନା ରହିଛନ୍ତି ମଧ୍ୟ। ତେଣୁ ସୂର୍ଯ୍ୟପରାଗ ଆପଣ ଜାଣିଛନ୍ତି ଅମାବାସ୍ୟାରେ ଆଉ ଚନ୍ଦ୍ରଗ୍ରହଣ ପୂର୍ଣ୍ଣମୀ ତିଥିରେ ଲାଗୁଛି। ତେଣୁ ଏହା 126 ବର୍ଷ ପରେ ଏକ ବିରଳ ସଂଯୋଗ ମଧ୍ୟ ପଡ଼ିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ଏଇ 8 ତାରିଖ ଦିନ ଏଇଭଳି କାର୍ଯ୍ୟ କରନ୍ତୁ। କଳା ରଙ୍ଗର ବସ୍ତ୍ର କେବେ ପିନ୍ଧନ୍ତୁ ନାହିଁ, ମୈଥୁନରୁ ନିଷେଧ ରୁହନ୍ତୁ, ଭୋଜନ ରାତ୍ରିରେ କରନ୍ତୁ ନାହିଁ, ତ କଳା ରଙ୍ଗର ବସ୍ତ୍ର ମଧ୍ୟ ପିନ୍ଧନ୍ତୁ ନାହିଁ। ଭକ୍ତବନ୍ଧୁ, ଭିଡ଼ିଓକୁ ବହୁମାତ୍ରା ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।